ଦେଖିବା ଆପଣ ନାଟକକୁ ଦେଖିବା ଆପଣଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ ବା ଆପଣଙ୍କର ଶ୍ୱଶୁର ଘର ପଟେ ଯେତେ ରିଲେଟିଭ ସମସ୍ତେ ଆସନ୍ତି? ସମସ୍ତେ ଆସନ୍ତି କିନ୍ତୁ ମୋ ଶାଶୁ ଅନିଦ୍ରା ହେଇପାରନ୍ତିନି, ଯେହେତୁ ତାଙ୍କ ବ୍ଲଡ ପ୍ରେସର ହାଇ, ବିପି, ସିଏ ଆସନ୍ତିନି। ମୁଁ ଥରେ ତାଙ୍କୁ ଆଣିଥିଲି, ଟିକେଟ କାଟି ବସେଇଥିଲି। ମୋର ଗୋଟେ ସିନେ ମୋ ସ୍ୱାମୀ ହେଇଥିବେ, ଇଏ ସେତେବେଳେ ମାନେ ମରି ଯାଉଛନ୍ତି, ତେଣୁ ମୋତେ ବିଧବା ହେବାକୁ ପଡ଼ିବ। ମୁଁ ଯେତେବେଳେ ଶଙ୍ଖା ବାଡ଼େଇକି ସିନ୍ଦୁର ପୋଛିଥିଲି, ମୋ ଶାଶୁ ସେଇଠି ଲୁଗା ଫୁଗା ଫୋପାଡ଼ି ଚେୟାର ଫେୟାର ଫୋପାଡ଼ି ପଳେଇ ଆଇଲା। ମୋ ପୁଅ ଇଏ ହେଇଛି, ମୋ ବୋଉ ଶଙ୍ଖା ସିନ୍ଦୁର ପୋଛିଲାଣି, ମୁଁ ଏଠି ଠିଆ ହେଇ ଦେଖିବି, କାନ୍ଦି ବୋବେଇ ଦୌଡ଼ିଛି। ତେଣୁ ମୋ ସାନ ଶାଶୁ ଦୌଡୁଛନ୍ତି, ମୁଁ ସକାଳେ ଆଇଲି, ମୋ ବୋଉ କଣ ଦେଖିଲୁନି? କହିଲା ତୁ ସେଠି ବିଧବା ହଉଛୁ, ମୋ ପୁଅ ଅଛି, ମୁଁ ସେଠି ଦେଖିବି। ସେଟା ମତେ ଯେତିକି ଦୁଃଖ ଲାଗିଲା ସେତିକି ହସ ବି ଲାଗିଲା। ଆମ ଶ୍ୱଶୁର ବହୁତ ନାଟକ ପ୍ରିୟ, ସେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯେତେବେଳେ ମୁଁ ଯିବି କି ପୁଅ ଗଲେ ସେ ଯୋଉଠି ବସିଥିବେ ସେଠି ମୁହଁଟାକୁ ଲୁଚେଇ ଦେବେ ଥିରିକିନି। ଆମେ ଜଣ ପଳେଇ ଆସିବେ, ସେ ମୁହଁଟାକୁ କାଢି ଦେଖିବେ। ଆମ ଫ୍ରଣ୍ଟ ବନ୍ଦ, ସେମାନେ ଡାଇଲଗ ପଛେ ଶୁଣନ୍ତୁ କିନ୍ତୁ ମୁହଁ ଦେଖେଇବେନି। କିନ୍ତୁ ସିଏ ବହୁତ ନାଟକ ପ୍ରେମୀ।